ନମସ୍କାର, ମୁଁ କାବେରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ବନେଇବା ଚିଙ୍ଗୁଡ଼ି ଆଳୁର ଝୋଳ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ କିପରି ଘରେ ସହଜ ଉପାୟରେ ବନା ହେବ, ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ସେୟାର କରିବି। ତ ୟା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବି। ଚିଙ୍ଗୁଡ଼ି ଭାଜିବା ପାଇଁ ଗ୍ୟାସ୍କୁ ଅନ୍ କରିନେଲି ଓ ସେଥିରେ ବସେଇଦେଲି ଗୋଟେ କଢ଼େଇ। କଢ଼େଇ ଗରମ ହେବା ମାତ୍ରକେ ଦେଇଦେବା ସେଠି 4ରୁ 5 ଚାମଚ ତେଲ। ତେଲ ଅଳ୍ପ ଗରମ ହେଇଗଲା ମାତ୍ରକେ ସବୁ ଚିଙ୍ଗୁଡ଼ିକୁ ମଧ୍ୟ ସେଠି ଦେଇଦେବା। ଚିଙ୍ଗୁଡ଼ିକୁ ଏପଟ ସେପଟ କରି ଅଳ୍ପ ଭାଜି ନେବା। ସେଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲସେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହୋଇଗଲେ ଗୋଲ ସେପ୍ରେ ଆସିଯିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଗୋଲ ସେପ୍ରେ ଆସିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ଭଲସେ ଭାଜି ହୋଇଯିବ। ଚିଙ୍ଗୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଜାଣିବେ ଭଲସେ ଭାଜି ହୋଇଗଲା। ଏବେ ଆମର ଚିଙ୍ଗୁଡ଼ି ଗୁଡ଼ିକ ଭଲସେ ଭାଜି ହୋଇଗଲାଣି। ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ। ମୁଁ ତାହାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଚିଙ୍ଗୁଡ଼ି ଭଜା ହୋଇସାରିବା ପରେ ଆମେ ଏବେ ଝୋଳ ପ୍ରସ୍ତୁତ କରିବା। ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଯେଉଁ କଢ଼େଇରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଢ଼େଇରେ 4ରୁ 5 ଚାମଚ ତେଲ ଦେଇ ସେଥିରେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ଚିନି ପୋଡ଼ିଗଲା ମାତ୍ରକେ ଦେଇଦେବା ଦୁଇଟି କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ ଓ ପିଆଜ ଗୁଡ଼ିକ ସିଝିକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ହଁ, ଧ୍ୟାନ ରଖିବେ, ପିଆଜ ଭାଜିଲା ବେଳେ ଫ୍ଲେମ୍ ଟିକେ ଲୋ କରିଦେବେ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଓ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଓ ସବୁକୁ ଭଲ ଭାବରେ ମିଶାଇ ନେବା। ପିଆଜ ଭଲସେ ଭାଜି ହୋଇଗଲାଣି। ଏବେ ସେଥିରେ ଦେଇଦେବା ଅଦା, ରସୁଣ, ଡାଲଚିନି, କଞ୍ଚାଲଙ୍କା, ତେଜପତ୍ରର ଗୋଟେ ପେଷ୍ଟ। ଏବେ ପେଷ୍ଟଟିକୁ ମଧ୍ୟ ପିଆଜ ସହ ଭଲସେ ମିଶାଇ ନେବା। ଫ୍ଲେମ୍କୁ ଲୋ କରି ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ମସଲା ଗୁଡ଼ିକ ଭଲସେ ଭାଜି ହୋଇଯିବା ପରେ ଏବେ ସେଥିରେ ଦେଇଦେବା ଗୋଟେ ଟମାଟର ପେଷ୍ଟ। ଟମାଟର ପେଷ୍ଟକୁ ମଧ୍ୟ ମସଲା ସହ ଭଲସେ ମିଶାଇ ନେବା। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଚିକେନ୍ ମସଲା। ମସଲା ଗୁଡ଼ିକ ଭଲସେ ମିଶାଇ ନେବା ଓ ଫ୍ଲେମ୍କୁ ଲୋ କରି ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଗୁଡ଼ିକ କଷି ହେଇଯିବ। ମଝିରେ ମଝିରେ ଏମିତି ଢକ୍କନ କାଢ଼ି ସବୁକୁ ମିଶାଇ ନେଉଥିବା, ନହେଲେ ତଳେ ଲାଗିଯାଇପାରେ। ପୁଣି ଢକ୍କନ ଦେଇ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଫ୍ଲେମ୍କୁ ଲୋ ସବୁବେଳେ ରଖିଥିବା। ତାରି ଭିତରେ ଆମେ ଆଳୁ ଗୁଡ଼ିକ ମଧ୍ୟ ଭାଜି ନେବା। ଆଳୁ ଆମର ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଚିଙ୍ଗୁଡ଼ି ସହ ଆଳୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସତରେ ଥରେ ତ ଟ୍ରାଏ କରନ୍ତୁ। ମସଲା ଗୁଡ଼ିକ ଆମର କଷି ହେଇ ଆସିଲାଣି। ଏବେ ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ସେଠି ଦେଇଦେବା ଓ ଭାଜି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ସବୁକୁ ମସଲା ସହ ଭଲସେ ମିଶାଇ ନେବା। ଆରେ ବା, ଦେଖନ୍ତୁ ତ କେତେ ସ୍ୱାଦିଷ୍ଟ ଦେଖାଯାଉଛି। ସେଥିପାଇଁ ତ କହୁଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ି ଝୋଳ ଯାହା ପାଟିରେ ବାଜିଛି, ସେ ସେକେଣ୍ଡ ଥର ନିଶ୍ଚୟ ଖୋଜିଛି। ପୁଣି ଚିଙ୍ଗୁଡ଼ି ଆଉ ଆଳୁକୁ ମସଲା ସହ କଷିବା ପାଇଁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ି ମସଲା ସବୁକୁ ମିଶାଇ ନେଉଥିବେ, କାହିଁକି ନା ତଳେ ଲାଗିଯାଇପାରେ। ସବୁବେଳେ ମନେ ରଖିଥିବେ, ଫ୍ଲେମ୍ଟିକୁ ଲୋ ରଖିଥିବେ। ମସଲା ସବୁ ଆମର ଭଲସେ କଷି ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ତ ମୁଁ ସେଥିରେ ଦେଇଦେଲି ଦେଢ଼ କପ୍ ପାଣି। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦେଖେ ତ ଚିଙ୍ଗୁଡ଼ି ଆଳୁ ଝୋଳ ଭଲସେ ଫୁଟି ଯାଇଛି। ପୁଣି ଥରେ ସବୁକୁ ଭଲସେ ମିଶାଇ ନେବା। ଏଥର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ଆଳୁର ସ୍ୱାଦିଷ୍ଟ ଝୋଳ। ଗ୍ୟାସଟିକୁ ଅଫ୍ କରିଦେବା ଓ ଚିଙ୍ଗୁଡ଼ି ଆଳୁର ଝୋଳକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖିକି ପାଟିରେ ଲାଳ ଆସିଯାଉଛି ନା? ଲାଗୁଛି ନା କେତେ ଟେଷ୍ଟି ହେଇଥିବ? ସେଥିପାଇଁ ତ କହୁଛି, ଥରେ ଟ୍ରାଏ କରି ଦେଖନ୍ତୁ। ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଥରେ ଟ୍ରାଏ କରି କୁହନ୍ତୁ ଚିଙ୍ଗୁଡ଼ି ଆଳୁର ସ୍ୱାଦିଷ୍ଟ ଝୋଳ କିପରି ଲାଗିଲା।